ଫୁଲପୋଖରୀରେ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମକୁ ଶୀତବସ୍ତ୍ର ପ୍ରଦାନ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ନିଜର ଜନ୍ମଦିବସକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି IGITର ଯାନ୍ତ୍ରିକ ବିଭାଗର ବରିଷ୍ଠ ଅଧିକାରୀ ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ବେଉରା। ନିଜ ଜନ୍ମଭୂମି ଫୁଲପୋଖରୀ ଗ୍ରାମରେ 57ତମ ଜନ୍ମଦିବସ ଉପଲକ୍ଷେ କେକ୍ ନ କାଟି ବନ୍ଧୁ ପରିବାର ବ୍ୟତୀତ ଦଳିତ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କ ଗହଣରେ ଜନ୍ମଦିନ ପାଳନ କରିଛନ୍ତି ଶ୍ରୀଯୁକ୍ତ ବେଉରା। ଏହି ଉପଲକ୍ଷେ ସେ ବରିଷ୍ଠ ନାଗରିକମାନଙ୍କୁ ଭିନ୍ନକ୍ଷମମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିଲେ। ଗ୍ରାମର ବରିଷ୍ଠ ସଂକୀର୍ତ୍ତନ ଗାୟକ ନରହରି ଦାସ, ସୁରେନ୍ଦ୍ର ଭୋଇ, ପ୍ରଶାନ୍ତ ଭୋଇ ପ୍ରମୁଖଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ ଏବଂ ନିଜେ ସଂକୀର୍ତ୍ତନରେ ସାମିଲ ହୋଇଥିଲେ ମଧ୍ୟ। ଶ୍ରୀଯୁକ୍ତ ବେଉରା ପେଶାରେ ଯନ୍ତ୍ରୀ ହୋଇଥିଲେ ମଧ୍ୟ ନିଶାରେ ଜଣେ ସାହିତ୍ୟିକ, ସାରସ୍ୱତ ସାଧକ, ସଂକୀର୍ତ୍ତନ ଗାୟକ, ସମାଜସେବୀ ତଥା ବାରଙ୍ଗ ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। 48 ମଣ୍ଡଳ ସଂକୀର୍ତ୍ତନ ପରିଷଦର ସକ୍ରିୟ ସଦସ୍ୟ ମଧ୍ୟ ସେ ଅଟନ୍ତି। ଏହି କାର୍ଯ୍ୟକ୍ରମରେ ଫୁଲପୋଖରୀ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଭୋଇ, କେଳୁ ଭୋଇ, ବଟକୃଷ୍ଣ ଭୋଇ, ମଥୁରା ଭୋଇ ପ୍ରମୁଖ ସହଯୋଗ କରିଥିଲେ।